ଏଇ କିଛି ଦିନ ହେବ ଅନେକ ଜାଗାରେ ଛୁଆ ଚୋରର ଆତଙ୍କ ଦେଖିବାକୁ ମିଳୁଛି। ତ ସେଇ ପାଇଁ ହିଁ ଭିଡ଼ିଓଟା ବନଉଛି, କେବଳ ସଚେତନ ପାଇଁ। ସବୁଠୁ ଅଧିକ ଆତଙ୍କ ଗାଁମାନଙ୍କରେ ଦେଖିବାକୁ ମିଳୁଛି, କାରଣ ଏବେ ଯେହେତୁ ଗରମ ଦିନ ପହଞ୍ଚିଗଲାଣି, ତ ଗାଁ ଲୋକମାନେ ବାହାରେ ହିଁ ଶୋଇବେ। ତ ପ୍ରାୟ ଛୁଆ ଚୋରମାନେ ସେଇ ପାଇଁ ହିଁ ଆସନ୍ତି। ତ ଗାଁରେ ବିଶେଷ କରି ଲୋକମାନେ ଘର ଭିତରେ ଶୋଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ଛୁଆମାନଙ୍କୁ ଟିକେ ଛୁଆମାନଙ୍କର ଟିକେ ଯତ୍ନ ନିଅନ୍ତୁ। ତାଙ୍କୁ ଟିକେ ଆଖି ସାମ୍ନାରେ ରଖନ୍ତୁ। ଛୋଟ ଛୋଟ ଛୁଆ, ସିଏ ବୁଝିବେନି, ତାଙ୍କୁ ସବୁବେଳେ ଟିକେ ଦେଖୁଥାନ୍ତୁ। ଆଉ ଏକୁଟିଆ ତାଙ୍କୁ କୁଆଡ଼େ ବି ଯିବାକୁ କୁହନ୍ତୁନି। ଆଉ ଆପଣମାନେ ବି ସମସ୍ତେ ସତର୍କ ରୁହନ୍ତୁ। ଅଜଣା ଲୋକଙ୍କ ସହିତ ଟିକେ ଦେଖି ଚାହିଁକି ମିଶନ୍ତୁ। କାରଣ ଛୁଆ ଚୋରମାନେ ଆମ ଭଳିଆ ହିଁ ଆସିକି ଆମ ସହିତ ମିଶିକି ସେମାନେ ଆମ ସହିତ କିଛି ବି କରିପାରନ୍ତି। ତେଣୁ ସତର୍କ ରୁହନ୍ତୁ। ଆଉ ସତର୍କ ରହିବା ତ ଅଲଗା କଥା, କିନ୍ତୁ ଅନ୍ୟପଟେ ଆମେ ଯେହେତୁ ଭୟଭୀତ ହେଇଯାଉଛେ, ଅନ୍ୟପଟେ ନିରୀହ ଲୋକମାନେ ବି ଏହା ଦ୍ୱାରା ସଫର ହେଉଛନ୍ତି। ଯେମିତିକି ପାଗଳ ଲୋକ, ବୁଢ଼ା ଲୋକ, ଗରିବ ଲୋକ, କେଉଁଠି ବୁଢ଼ୀ ମାଉସୀ, ତାଙ୍କୁ ଆମେ ଛୁଆଚୋର ଭାବି ଦେଉଛେ। ତାଙ୍କୁ ଛୁଆଚୋର ଭାବିକି ଆମେ ବହୁତ ପିଟି ଦେଉଛେ। ଆମେ ହଠାତ୍ କାହା ଉପରେ ହାତ କାହିଁକି ଉଠେଇବା? ଯଦି ସିଏ ଛୁଆଚୋର ହେଇଥିବେ ତ ତାହେଲେ ତ ଠିକ୍ ଅଛି, କିନ୍ତୁ ଯଦି ସେ ହେଇନଥିବେ, ତାହେଲେ ତ ଆମେ କାହା ସହିତ ଗୋଟେ ଅନ୍ୟାୟ କରିଦେଉଛେ। ତ ଆଗ ଆଇନକୁ ହାତକୁ ନିଅନ୍ତୁନି, ପ୍ରଥମେ ପୋଲିସକୁ ଜଣାନ୍ତୁ। ଆକ୍ଚୁଆଲି ପୋଲିସକୁ ହିଁ ଜଣାନ୍ତୁ। ଆଉ ଏତେ ଭୟଭୀତ ହୁଅନ୍ତୁନି। ଆଉ ଡରିକି ଆମେ ବହୁତ ସାରା ଗୁଜବ ବି ପ୍ରଚାର କରିଦେଉଛେ, ଯେଉଁଥିରେ କି ଲୋକମାନେ ଆହୁରି ଅଧିକ ଡରି ଯାଉଛନ୍ତି। ପ୍ରଥମ କଥା, ଗୁଜବ ଚର୍ଚ୍ଚା କରନ୍ତୁନି, ଆଉ ସତର୍କ ରୁହନ୍ତୁ। ଆଉ ଏଇ ଭିଡ଼ିଓଟା ଖାଲି ସଚେତନ ପାଇଁ ବନେଇଛି। ଧନ୍ୟବାଦ।